ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ କୃଷି ଅଫିସ୍ ତରଫରୁ ଏକ ନିଯୁକ୍ତିଟିଏ ଆସିଅଛି ଯେଉଁଥିରେ ଆପଣମାନେ ସମ୍ପୂର୍ଣ୍ଣ ଫ୍ରିରେ ଆପ୍ଲାଏ କରିପାରିବେ ଇମ୍ପୋର୍ଟାଣ୍ଟ ହେଉଛି ଏଥିରେ ସିଲେକ୍ସନ୍ ପାଇଁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ କେବଳ ଗୋଟିଏ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ଟିଏ ନେଇପାରିବେ तेबेरि सेलेक्सन पाउँदै प्रतिमास पचिस हजार टा पर्यन्त दरमा पापरे तेबेर केही जब र डिटेल्छ केही सब पोस्ट भ्याकेन्सी रहेछ पोस्ट गुड बयस र क्वाफिकेसन केते आवश्यक रहेछ केमि अप्लाइक सेलेक्सन र प्रोसेस विषय विषयमा आवश्यक थानफरमेसन यो भिडियो दे देखेको पाइँदै ଯଦି ଏଥିରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ ଚ୍ୟାନେଲ୍କୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ ଯାହାଫଳରେ ଫ୍ୟୁଚର ଆସିବାକୁ ଥିବା ଏହିଭଳି ସବୁ ନିଜ ଜିଲ୍ଲାର ନିଯୁକ୍ତି ବିଷୟରେ ନୋଟିଫିକେସନ୍ ପ୍ରଥମେ ପାଇପାରିବେ ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା କୃଷି ଅଫିସ୍ ତରଫରୁ ଆସିଥିବା ନିଯୁକ୍ତିର ଡିଟେଲ୍ ଇନଫର୍ମେସନ୍ ତ ଫ୍ରେଣ୍ଡସ୍ ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ଦେଖିବାଗଲେ ଓଡ଼ିଶାର କୃଷି ଅଫିସ୍ ତରଫରୁ ଏ ଜବ୍ର ନୋଟିଫିକେସନ୍କୁ ରିଲିଜ୍ କରାଯାଇଛି ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏଇ ଜବ୍ରେ ଆପ୍ଲାଏ କରିପାରିବେ ଜେଣ୍ଡର ଦେଖିବାକୁ ଗଲେ ପୁରୁଷ ଏବଂ ମହିଳା ଉଭୟ ପ୍ରାର୍ଥୀମାନେ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ ସାଲାରୀ ବା ଦରମା ଦେଖିବାକୁ ଗଲେ ଏଥିରେ ଆପଣ ସିଲେକ୍ସନଟି ପାଉଥିଲେ ପ୍ରତି ମାସକୁ ପୋଷ୍ଟ ଅନୁଯାୟୀ କୋଡ଼ିଏ ହଜାର ଟଙ୍କାରୁ ଆରମ୍ଭ କରି ପଚିଶ ହଜାର ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ ନେକ୍ସଟ ଦେଖନ୍ତୁ ଏଥିରେ କେଉଁ ସବୁ ପୋଷ୍ଟର ଡିଟେଲ ରହିଛି এটি আপনার দেখিপা দুই প্রকার পোস্ট নিযুক্তি রয়েছে প্রথমে গ্রাজুয়েট আসট্যাঁ বা জিএপ পোস্ট রয়েছে এবং দ্বিতীয় প্রোজেক্ট আস্টাট বা পি এপ্রাই মধ্যে পোস্ট রয়েছে আপনার নিজ কফিকেসন অনুযায়ী যেকোন পোস্ট আপ্লাই করে পেপরে দেখুন পোস্ট অনুযায়ী সালারি বা দরমার ডিটেল এখানে আপনার দেখিপা গ্রাজুয়েট আসিষ্টাঁট বা জিএ পোস্ট আপ্লা প্রতি প্রতিরসুক পঁচিশ হাজার টাকা পর্যন্ত দরমা পাইপারে ଏହାପରେ ପ୍ରୋଜେକ୍ଟ ଆସିଚାଣ୍ଟ ବା ପିଏ ପୋଷ୍ଟ ଆପ୍ଲାଏ କରୁଥିଲେ ପ୍ରତି ମାସକୁ କୋଡ଼ିଏ ହଜାର ଟଙ୍କା ଦରମା ପାଇବେ ତା ସାଙ୍ଗରେ ଆପଣମାନଙ୍କୁ ଷୋହଳ ପରସେଣ୍ଟ ଏଚ୍ଆଇ ରେ ମାନେ ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ମିଳିଯିବ ଯଦି ତାକୁ ହିସାବ କରିବେ ପ୍ରତି ମାସକୁ ତେଇଶ ହଜାର ଦୁଇଶହ ଟଙ୍କା ଦରମା ପାଇପାରିବେ ଏହିଭଳି ଆପଣଙ୍କର ପ୍ରତ୍ୟେକ ପୋଷ୍ଟ ଅନୁଯାୟୀ ଦରମା ରହିଛି ଆପଣ ଯେଉଁ ପୋଷ୍ଟରେ ଆପ୍ଲାଏ କରିବେ ସେ ପୋଷ୍ଟ ଅନୁଯାୟୀ ଦରମା ମଧ୍ୟ ପାଇପାରିବେ ନେକ୍ସଟ ଦେଖନ୍ତୁ ପୋଷ୍ଟ ଅନୁଯାୟୀ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ଜେନେରାଲ୍ କାଟଗୋରୀ ପ୍ରାର୍ଥୀ ହୋଇଥିଲେ ମିନିମମ୍ ଅଠର ମାକ୍ସିମମ୍ ପଞ୍ଚାବନ ବର୍ଷର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ

ଦେଖନ୍ତୁ ଫ୍ରେଣ୍ଡସ୍ ଏଥିରେ ଆପ୍ଲାଏ କରିବାକୁ ଆପଣମାନଙ୍କୁ ଅଫ୍ଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିବାକୁ ପଡ଼ିବ ମାନେ ନୋଟିଫିକେସନ୍ ପି ଡ଼ିଏଫ୍ରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି ତାକୁ ଆପଣମାନେ ଡାଉନଲୋଡ଼୍ କରିବେ ପ୍ରିଣ୍ଟ ଆଉଟା କରିବେ ସେଥିରେ ସମସ୍ତ ଇନଫର୍ମେସନକୁ ଫିଲ୍ଅପ୍ କରିବେ ଯେଉଁସବୁ ଡକ୍ୟୁମେଣ୍ଟର ଆବଶ୍ୟକ ରହିଛି ତାକୁ ଆଟାଚ୍ କରିବେ ଏବଂ ଯେଉଁଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ସେହିଦିନ ଆପଣମାନଙ୍କୁ ଡକ୍ୟୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମାଟ୍ ସହିତ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ ତେବେ ଇଣ୍ଟରଭ୍ୟୁର ଡେଟ୍ ଦେଖିବାକୁ ଗଲେ ଏଥିରେ ଆପଣଙ୍କ ଦୁଇଟି ପୋଷ୍ଟ ପାଇଁ ଅଲଗା ଇଣ୍ଟରଭ୍ୟୁର ଡେଟ୍ ରହିଛି ନୋଟିଫିକେସନ୍ ପିଡିଏଫ୍ରେ ମୁଁ ଆପଣଙ୍କୁ ଦେଖାଇଦେବି କେଉଁ ପୋଷ୍ଟ ପାଇଁ ଆପଣମାନେ କେଉଁ ଦିନ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ ଏହାପରେ ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଏଥିରେ ଆପଣମାନେ ଆପ୍ଲାଏ କରୁଥିଲେ ସମସ୍ତ କାଟାଗୋରୀ ପ୍ରାର୍ଥୀମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାର ଆବଶ୍ୟକତା ନାହିଁ ସବୁ କାଟାଗୋରୀ ପ୍ରାର୍ଥୀମାନେ ସମ୍ପୂର୍ଣ୍ଣ ଭାବେ ଫ୍ରିରେ ଆପ୍ଲାଏ କରିପାରିବେ ତେବେ ନେକ୍ସଟ ଦେଖନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି ଏଥିରେ ଆପଣଙ୍କର କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ ରହିଛି যেহেতু আপনার মানে অফলাইন আপ্লিকেসন ফিল আপ করছেন সেপাণে সমস্ত অরজি ডকুমেন্টগুড়ি প্রথমে জেরস্ক নেবে এবং সমস্ত জেরস কপিগুড়ি নিহতি ভাবে সেলফ পার্টিসটেড করে নেবে যদি আপনার ডকুমেন্ট সেলফ পার্টিস্টেড ন হয়েতব তবে আপনার আপ্লিকেসনটি রিজেক্ট হয়ে যাব

ତେବେ ବର୍ତ୍ତମାନ ଡକ୍ୟୁମେଣ୍ଟ ଦେଖିବାକୁ ଗଲେ ପ୍ରଥମ ଡକ୍ୟୁମେଣ୍ଟ ରହିଛି ଆପଣଙ୍କର ଭାଲିଡ଼ ଏବଂ ଆକ୍ଟିଭି ଥିବା ଇମେଲ୍ ଆଇଡି ମୋବାଇଲ୍ ନମ୍ବର ଆବଶ୍ୟକ ରହିବ ଏହାପରେ ଆପଣଙ୍କର ଦଶମର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆବଶ୍ୟକ ରହିବ ପ୍ଲସ୍ ଟୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆବଶ୍ୟକ ରହିବ ପ୍ଲସ୍ ଥ୍ରୀ ଆପଣମାନେ କରିଥିବେ ତା'ର ମଧ୍ୟ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆବଶ୍ୟକ ରହିବ ତାକୁ ଛାଦିଲା ଆପଣଙ୍କର କୌଣସି ପ୍ରଫେସନାଲ୍ କ୍ୱାଲିଫିକେସନ୍ କିମ୍ବା ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଥିଲେ ତାକୁ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ ଏହାପରେ ଗୋଟିଏ ରିସେଣ୍ଟ ପାସ୍ପୋର୍ଟ ସାଇଜ୍ ଫଟୋର ଆବଶ୍ୟକ ରହିଛି ତା'ପରେ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିଛି ଓ ବି ସି ଏସି ଏସ୍ଟି ଯେକୌଣସି କାଷ୍ଟ ଆପଣଙ୍କର ଅଛି ସେ କାଷ୍ଟ ଅନୁଯାୟୀ ଆପଣମାନଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ପଡ଼ିବ ଏହାପରେ ଗୋଟେ ଆଇଡି ପ୍ରୁଫ୍ର ଆବଶ୍ୟକ ରହିଛି ଆଧାର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର୍ ଆଇକାର୍ଡ଼ ଏହି ତିନୋଟି ମଧ୍ୟରୁ ଗୋଟାଏ ପ୍ରମାଣପତ୍ର ଦେଇପାରିବେ ତେବେ ଏହି ସମସ୍ତ ଡକ୍ୟୁମେଣ୍ଟକୁ ଆରେଞ୍ଜ କରିନେବେ ଏବଂ ଆପ୍ଲିକେସନ୍ ଫର୍ମାଟ ଫିଲ୍ଅପ୍ କରିବେ ଏବଂ ଯେଉଁଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ସେହିଦିନ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମାଟକୁ ନେଇକି ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ ତେବେ ବର୍ତ୍ତମାନ ଆସନ୍ତୁ ଏଥିରେ ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍କୁ କିପରି ଫିଲ୍ଅପ୍ କରିବେ ସେ ପ୍ରୋସେସ୍ ଗୁଡ଼ିକ ଦେଖିନେବା

তলুক স্কুল কৰি আছিলে আপোনাৰ দেখি পাৰিব লাটেষ্ট জব্ ৰ লাটেষ্ট জব্ৰে আপোনাৰ প্ৰথম জব্টি ৰ এন আৰ আই তৰফৰ আছিল ৱাক্ক ইন ইণ্টাৰভ্যুৰ ৰিক্ৰুটমেণ্ট দুই হাজাৰ চাবিছ তাৰপিছত এই ক্লিক কৰোঁ কিন্তু আপোনাৰ যদি কিছুদিন পৰ আছিল হুইত আপোনালোকৰ এই জব্টি আকৌ তলু ফলত সেইপাই ক' কৰিবিপে ল'ড ম'ৰ বটন ৰ ল'ড ম'ৰ বটনৰে ক্লিক কলে আপোনাৰ পাই যাব নচেত আপোনাৰ যদি সেই আপোনাৰ অসুবিধা হ'ব এই আপোনাৰ উপৰো আছে আৰু এই আপোনাৰ লেফ্ট চাইডে দেখি পাৰিব গোটেই মেনুৰ বটন ৰ সেইটি আপোনাৰ ক্লিক কৰোঁ କ୍ଲିକ କଲେ ଆପଣ ଦେଖିପାରୁଥିବେ ଏଠି ମଧ୍ୟ ଆପଣଙ୍କର ସବୁ କାଟାଗୋୀ ରହିଛି କାଟାଗୋରି ଯେହେତୁ ଆପଣଙ୍କର ଅଫଲାଇନ୍ ଜବ୍ ରହିଛି ସେଠି ଆପଣ ଦେଖିପାରୁଥିବେ ଅଫଲାଇନ୍ ଫର୍ମ ରହିଛି ସେଇଠି ଆପଣମାନେ କ୍ଲିକ୍ କରିବେ

বৰ্তমান আপুনি দেখি পাৰিব এতিয়া আপোনালোকৰ ডিটেল পেজ টি অপন হৈ এতিয়া আপোনাৰ আইচিআাৰ এন আৰ তাৰৰ দুইটি জব্ৰ ইনফৰ্মেশ্যন আছে দেখি পাৰিব গ্ৰাজুট আছ আৰু আপোনাৰ প্ৰজেক্ট আছাণ্ট টেম্পৰাৰী পোষ্ট আহিব অফলাইন ফৰ্ম ৰব ৱাক ইন ইণ্টৰভ্যু ৰ ডেট আপুনি দেখি পাৰি থাকে গ্ৰাজুট আছাণ্ট পাই আপোনাৰ কোঁডি তিনি দুই হাজাৰ চাবিছ ৰৈছি প্ৰজেক্ট আছো সাত তিনি দুই হাজাৰ চাবিছৰ ইণ্টৰভ্যু ডেট ৰৈ ইণ্টৰভ্যু আছে আইচিআাৰ এন আৰ কটক ওড়িশাৰে আপোনাৰ ইণ্টাৰভ্যু কৰাব

ডাউনলোড কৰিব পাৰিব দেখি পাৰিব বায়ডোটা আপোনালোকক ডাউনলোড কৰিব পাৰিব আপোনালোক নোটফিকেচন ডাউনলোড কৰি পাৰিব ইনফৰ্মেশ্যন গুড়ি চেক কৰি পাৰিব যি মানে আপোনালোকৰ গ্ৰেজুট আজেক্ট আপোনাৰ নোটিকেশ্যন পিডি যি আপোনাৰ আপ্লাই কৰিলে আপোনাৰ ডাউনলোড কৰি নেবেব আপোনালোকৰ নোটফিকেন পিডি ডাউনলোড কৰি দেখি নেব ইন ৰখি

ইফালে আপোনালোকৰ পোষ্টং কটকৰি ৰে তাপেৰে যদি বস সীমাৰে ৰেক্সেচন দেখুৱাই যাব এতিয়া আপোনালোকৰ মেনচন ৰ আপোনাৰ চেক নেবে এজ লিমিট আপোনালোকৰ ৰক্সেচন মিলি যাব এছ চি এছ টি ও বিৰ প্ৰাৰ্থী মোক আউগুক আপোনালোক দেখি নেবেবে মোৰ ভিডিঅ'টো আপোনাক তাৰপিছত সব ইৰ্টেণ্ট হ'ব এতিয়া আপোনাৰ বাইডেটাৰ ফৰ্মটো ফিল্ ক'লে গোটেই ইম্পৰ্টেণ্ট জিছ ৰ যিহি আপুনি দেখি পাৰিব ইপ পি শেষ অথনে এইগুক আকৌ আপ্লিকেচন ফৰ্মেট্ৰে লিখিব পাৰিব তই এইবাৰ সুবাৰ ইম্পৰ্টেণ্ট এই মনে ৰখি নেকি য'ত আপোনালোকৰ নোটিকেশ্যন আপ্লাই কৰিব নোটিকেশ্যন আপোনালোকৰ ইএ পি নম্বৰ ৰৈছে সেইটোক আপোনালোকে বৰ্তমান আপোনাৰ আপোনাৰ দ্বিতীয় নোটফিকেশ্যন যি আপোনালোকৰ প্ৰজেক্ট আচনটো ডাউনলোড কৰি দেখি নেবেনমান আপোনাৰ দেখি পাৰিব নোটফিকেশ্যন আপোনাৰ ডাউনলোড হৈ যিটাকি আপোনাৰ ৰখি প্ৰজেক্ট আছিষ্টেণ্টৰ ইমান ইম্পৰ্টেণ্ট মই আপোনালোক কৈছিল ইপি নম্বৰতে দেখি পাৰিব এই ইপি নম্বৰটো আপোনাক মনে ৰখা পাৰিব তাক আপোনালোকক বায়োডা ফৰ্মেট্ৰ দেখিব পাৰিব এইখি পাৰিব প্ৰজেক্ট আছা গোটেই ভেকেন্স ৰ কোনে হাজাৰ টকা দৰম ৰ ষোল্ল পৰছে আপোনালোকক এচাৰি মানে হাউচ ৰেণ্ড আছে

তে বৰ্তমান আছে আপোনালোকৰ বায়ডেটা ফৰ্মট্টিট্ট কেতিয়া ফিল্ অকে ইনফৰ্মেচন দেখি নেবা এই আপোনালোকৰ অলপ বেডে'টা ফৰ্মট এই আপোনালোকৰ ক্লিকটো ডাউনলোড ৰৈছে সেই আপোনাৰ ক্লিক কৰোঁ তে বৰ্তমান দেখি পাৰিব আপোনালোকৰ বায়ডা ফৰ্মলোলড হৈ এইটাক আপোনালোকে ডাউনলোড কৰি প্ৰিণ্ট আউড বাহিৰে সেই সব ইনফৰ্মেশ্যন গুড়িক ফিল্প কৰিবি প্ৰথমে অঁচি নেম অফ দ পোষ্ট আপোনাৰ য'ত পোষ্ট কৰিব পোষ্ট না লিখিব তাৰপিছত মই আপোনাক ক'ত ইপি নম্বৰ এইটাই সবঠাই ইম্পৰ্টেণ্ট এইটাক মনত ৰাখিব পোষ্ট আপ্লাই কৰোঁ সোষ্ট আপোনাৰ ইএ পি নম্বৰটো লখি নেবেবে তাপেৰে এই আপোনালোকৰ গোটেই ফটিটি ফিছ কৰিবে তাৰপৰা অঁকে নেম অফ দ কাণ্ডেট আপোনাৰ নিজ নাখিব ব্লক লেটৰ লিখিব বাপা নাম কি হজবেণ্ডৰ নাম লিখিব ডেট অফ্ বাৰ্থ এজে যাক আপোনালোক লেখিব কাটাউৰী আপোনাৰ জেনেৰেল কিবা ওৱি কি

ଗ୍ରାଜୁଏସନ୍ ତାପରେ ଆପଣଙ୍କ ଅନୁସବୁ କ୍ୱାଲିଫିକେସନ୍ ଥିଲେ ଏଗୁଡ଼ିକ ମଧ୍ୟ ଫିଲ୍ଅପ୍ କରିପାରିବେ ଏକ୍ସପିରିଏନ୍ସନ୍ସନ୍ସନ୍ସନ୍ସନ୍ ମଧ୍ୟ ଯଦି ଅଛି ସେଗୁଡ଼ିକ ଫିଲ୍ଅପ୍ ମଧ୍ୟ କରିପାରିବେ তারপরে আছে আপনার তেরো নম্বরের রিলেটেড ইন এমপ্লয়িজ মানে আপনার যদি ব্লড রিলেশন কি এনআরআরে অনেক তাকে আপনারা এটি ফিল অপ করবে যদি না এটা আপনার নো করে ছাড়পারেপা দেখি তো এটি আপনার রয়েছে ডিক্লারেশন তারপর রয়েছে আপনার সিগনেচার করবে যে ডেট আপনার আপ্লা করছেন সে ডেট দেবে এবং ভেফাই যে অপর যে ইন্টরভু রয়েছে সেইদিন আপনার যে ভেরিফাই করবে সেই সাইন করবে আপনার কিছু আবশ্যক না এত জিনিস আপনার ফিল আপ করবে এবং যে সব ডকুমেন্ট দেবে সে ডকুমেন্ট বিষয়ে আপনার জনাইছি ভিডিওরে জনাইছি এবং আপনার ওয়েসাইটে আপনারা দেখিপারে

ପ୍ରତିଦିନ ଏହିପରି ଅପଡ଼େଟ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ ଆଜି ବି ଏତିକି ନମସ୍କାର